ଆଜି ଘରୁ ବାହାରି ଲିଫ୍ଟରେ ତଳକୁ ଆସିଲା ବେଳକୁ ଜଣେ ଲୋକ ଫୋନ୍ରେ କଥା ହେଇ ହେଇ ଲିଫ୍ଟ ଭିତରକୁ ଏଣ୍ଟ୍ରି କଲେ। ଯେହେତୁ ମୋ ପାଖରେ ଠିଆ ହେଇଥିଲେ ସେଇଥିପାଇଁ ମୁଁ ସବୁ ତାଙ୍କ କଥା ଶୁଣିପାରୁଥିଲି। ତାଙ୍କ ସାଙ୍ଗକୁ ସେ କମ୍ପ୍ଲେନ୍ କରୁଥିଲେ ତାଙ୍କ ବାପାଙ୍କ ଏଜେନ୍ସିରେ, କେମିତି ତାଙ୍କ ବାପାଙ୍କ ପାଇଁ ସେ ମେଡ଼ିସିନ୍ କିଣୁଛନ୍ତି, କେମିତି ତାଙ୍କ ବାପା ଯେହେତୁ ତାଙ୍କ ପାଖରେ ରହୁଛନ୍ତି ସେଇଥିପାଇଁ ତାଙ୍କର ବହୁତ ଖର୍ଚ୍ଚ ହେଉଛି, ଆଉ କେମିତି ତା ବାପା ଆଜି ତା ପାଇଁ ବୋଝ ହେଇଯାଇଛନ୍ତି। ପ୍ରାୟ ସବୁ ପୁଅ ଝିଅମାନଙ୍କ ମୁଣ୍ଡରେ ତାଙ୍କର ବାପାଙ୍କର ହାତ ଥାଏ, ସେଇଥିପାଇଁ ସେମାନେ ବହୁତ ଭାଗ୍ୟବାନ। ହେଲେ ସେଇ ବାପା ଯେତେବେଳେ ବୁଢ଼ା ହେଇଯାଆନ୍ତି ଆଉ ତାଙ୍କର ପୁଅ ଝିଅମାନେ ଯଦି ତାଙ୍କୁ ସେତିକି ଆଦର ଯତ୍ନ କରନ୍ତିନି, ତାହେଲେ ସେମାନେ ନିଜକୁ ବହୁତ ଅଭାବା ମନେ କରନ୍ତି। ରାଇଟ୍। ନମସ୍କାର, ମୁଁ ମନୋଜ ମିଶ୍ର, ଆପଣମାନଙ୍କୁ ସ୍ୱାଗତ କରୁଛି ଅର୍ଗସର ଶୋ ରିଶ୍ତେ, ସମ୍ପର୍କର ପ୍ରତିଛବି। ଏଇ ଲିଫ୍ଟର କଲ୍ରୁ ମୋତେ ଗୋଟେ ପୁରୁଣା କଥା ମନେ ପଡ଼ିଗଲା। ଥରେ ମୋ ସୁଟିଂ ଜଲ୍ଦି ପେକ୍ଅପ୍ ହେଇଯାଇଥିଲା, ମୁଁ ଆଉ ମୋର କିଛି ସାଙ୍ଗ ମିଶି ଭାବିଲୁ ଚାଲ କେଉଁ ଗୋଟେ ରେଷ୍ଟୁରାଣ୍ଟକୁ ଖାଇବାକୁ ଯିବା। ଆମର ଲୋକେସନ୍ ପାଖରେ ଗୋଟେ ରେଷ୍ଟୁରାଣ୍ଟ ଥିଲା, ଯଦିଓ ରେଷ୍ଟୁରାଣ୍ଟ ଏତେ ହାଇଫାଇ ନଥିଲା ବଟ୍ ହାଇଜେନିକ୍ ଆଉ ଡିସେଣ୍ଟ ରେଷ୍ଟୁରାଣ୍ଟ ଥିଲା। ଆମେ ମୋ ସାଙ୍ଗମାନଙ୍କ ସହିତ ସେଠିକି ଗଲୁ, ଆଉ ସେ ଯେଉଁ ରେଷ୍ଟୁରାଣ୍ଟଟା ଜଣେ ଏଜେଣ୍ଟ ଲୋକ ତାକୁ ମ୍ୟାନେଜ୍ କରୁଥିଲେ। ଆମେ ଯେମିତି ପହଞ୍ଚିଲୁ ତାଙ୍କର ସେ ଯେଉଁ ଚାର୍ମିଂ ସ୍ମାଇଲ୍, ସେଇଥିରେ ସେ ଆମକୁ ୱେଲକମ୍ କରିକି ନେଇକି ବସେଇଲେ। ତାଙ୍କର ଏଜ୍ ଟିକେ ଅଧିକ ହେଲେ ବି ଏନର୍ଜି ଲେଭେଲ୍ କମାଲ ଥିଲା। ୱେଟର୍କୁ ଖାଇବା ଅର୍ଡ଼ର ଦେଲା ପରେ ମୁଁ ତାଙ୍କୁ ଦେଖୁଥିଲି, ହେଲେ ସେ ଯେମିତି ହଠାତ୍ ଥମିଯାଇ ତାଙ୍କ ସିଟ୍ରେ ବସି ଦେଖୁଥିଲେ ଆଉ କିଛି। ମୁଁ ବି ଖୋଜିଲି ଏମିତି କ'ଣ ଜିନିଷ ସେ ଦେଖିବାକୁ ବସିଲାଣି। ମୋ ନଜର ପଡ଼ିଲା ମୋର ରାଇଟ୍ ସାଇଡ଼୍ର ସେକେଣ୍ଡ ଟେବୁଲ ଉପରେ। ଜଣେ ମୋ ବୟସର ଆଉ ସାଙ୍ଗରେ ଜଣେ ବୁଢ଼ା ଲୋକ, ଖାଇଲା ବେଳକୁ ପଡ଼ିଯାଇଛି ସେଇ ବୁଢ଼ା ଲୋକଙ୍କ ସର୍ଟରେ କିଛି ଗ୍ରେଭି। ସେ ପିଲା ଡେଡ଼ି ଡେଡ଼ି ହେଇ କଥା ହେଉଥିଲା ତାଙ୍କ ସହିତ, ବୁଢ଼ା ଲୋକ ବ୍ୟସ୍ତ ହେଉଥିଲେ, ହେଲେ ଟିସୁରେ ପୋଛି ଦେଇ ସେ ପିଲା ତାଙ୍କୁ ଖାଇବାକୁ କହୁଥିଲା। ହାତ ଥରୁଥାଏ ତାଙ୍କର, ଆଉ ବାରମ୍ବାର ସେ ଦେଖୁଥାନ୍ତି ତାଙ୍କ ଚାରିପାଖେ ବସିଥିବା ଲୋକଙ୍କୁ, ହେଲେ ତାଙ୍କ ପୁଅ ସବୁଥର ତାଙ୍କ ସହ କିଛି ନା କିଛି ବାହାନା କରି କଥା ହେଉଥାଏ ଆଉ ଖାଇବାକୁ କହୁଥାଏ। ମୁଁ ନଜର ପକେଇଲି ତାଙ୍କ ପାଖରେ ବସିଥିବା ଲୋକଙ୍କୁ, ଲାଗୁଥିଲା ଯେମିତି ସେମାନେ ସବୁ ଡିସ୍ଗଷ୍ଟିଂ ଫିଲ୍ କରୁଛନ୍ତି ଏମିତି ସରାଉଣ୍ଡିଂ ପାଇକି। ଆଉ ଜାଣିଲେ ସେ ପିଲା ବି ଜାଣିସାରିଲାଣି, ଆଉ ତା ବାପାଙ୍କୁ ଏସବୁରୁ ଦୂରେଇ ରଖିବାକୁ କନ୍ଭର୍ସେସନ୍ରେ ଇନଭଲ୍ଭ କରିବାକୁ ଟ୍ରାଏ କରୁଥିଲା। ଖାଇସାରିଲା ପରେ ସେ ତା ବାପାଙ୍କୁ ୱାଶ୍ ବେସିନ୍ ନେଇକି ଗଲା। ସେମାନେ ଉଠିଲା ପରେ ଯେମିତି କ୍ଲାସ୍ ରୁମ୍ରୁ ଟିଚର୍ ଗଲା ପରେ ପିଲାଙ୍କ ପାଟି ଶୁଣାଯାଏନି, ସେମିତି ମର୍ମନିଂ ଶୁଣାଗଲା। ସମସ୍ତେ ଦେଖୁଥାନ୍ତି ତାଙ୍କୁ। ସେ ପିଲା ପ୍ରଥମେ ସେ ଗ୍ରେଭି କ୍ଲିନ୍ କଲା, ତାପରେ ପାଣି ମାରି ସଫା କଲା ସର୍ଟରେ ବସିଯାଇଥିବା ଷ୍ଟେନ୍କୁ, ଜମାରୁ ଛାଡ଼ୁନଥାଏ, ବସିଯାଇଥିଲା ଦାଗ ହେଇ। ଠିକ୍ ଏ ରେଷ୍ଟୁରାଣ୍ଟରେ ବସିଥିବା ଲୋକଙ୍କ ଚିନ୍ତାଧାରା ପରେ ତା ବାପାଙ୍କ ଚୁଟି ସେ କୁଣ୍ଡେଇ ଦେଲା, ଟେବୁଲ ପାଖକୁ ଆଣି ପିନ୍ଧିଦେଲା ଚଷମା, ଥଣ୍ଡା ପଡ଼ିଯାଇଥିଲା ସମସ୍ତଙ୍କର ସ୍ୱର ସେମାନଙ୍କ ଆସିବା ପରେ। ବିଲ୍ ପେ କରି ହସି ହସି ତା ବାପାଙ୍କ ହାତ ଧରି ମ୍ୟାନେଜରକୁ କ୍ରସ୍ କଲା ପରେ ହଠାତ୍ କରି ମ୍ୟାନେଜର ତାଙ୍କୁ ପଛରୁ ଡାକିଲେ, କହିଲେ ଆପଣଙ୍କୁ ଲାଗୁନି କିଛି ଛାଡ଼ି ଦେଇଛନ୍ତି ଏଠି? ସେ ପିଲା ତା ଡ୍ରେସ୍ ପକେଟ୍କୁ ଦେଖିଲା, ତା ବାପାଙ୍କୁ ଦେଖିଲା, କାଳେ ତା ବାପା କିଛି ଛାଡ଼ି ଦେଇଥିବେ ବୋଲି ତା ବାପାଙ୍କ ମୁହଁକୁ ଦେଖି ଆନ୍ସର୍ ଖୋଜୁଥିଲା।
କିନ୍ତୁ ଜାଣିଲା ଯେ ସେ କିଛି ଛାଡ଼ି ନାହିଁ, ସେଥିପାଇଁ ସେ କହିଲା, ନୋ ସାର୍, ମୁଁ ତ କିଛି ଛାଡ଼ିନି। ମ୍ୟାନେଜର କହିଲେ, ହଁ ଆଜ୍ଞା, ଆପଣ ଛାଡ଼ି ଦେଇ ଯାଇଛନ୍ତି ଗୋଟେ ଶିକ୍ଷା ସବୁ ପୁଅମାନଙ୍କ ପାଇଁ, ଆଉ ଗୋଟେ ଆଶା ସବୁ ବାପାଙ୍କ ପାଇଁ। ସେଦିନ କିଏ କ'ଣ ଭାବିଲା, କିଏ କ'ଣ ବୁଝିଲା ମୁଁ ଜାଣିନି, ବା ସେତିକି ବୁଝିଲି, ଦେ ନିଡ୍ ମି, ମାଇ ପ୍ୟାରେଣ୍ଟସ୍ ନିଡ୍ ମି। ଏମିତି କିଛି କାହାଣୀ ଓ ଅନୁଭୂତିକୁ ନେଇ ମୁଁ ଶୁଣେଇବି ଆପଣମାନଙ୍କୁ ସମ୍ପର୍କର ପ୍ରତିଛବି ରିଶ୍ତେ। କେବଳ ହରକସରେ।